ଯେମିତିକି ଆପଣମାନେ ଜାଣିଛନ୍ତି ଦିଦି ଏବେ ଆସିଛନ୍ତି ଭୁବନେଶ୍ୱର ବୁଲିବା ପାଇଁ। ସକାଳୁ ଶୀତୁଆ ପାଗରେ ଦିଦିଙ୍କ ପାଇଁ ଚା ମୋ ପାଇଁ କଫି ବିସ୍କୁଟ୍ ଖାଇଦେଇ ରେଡ଼ି ହେଇ ପୁରା ଆମେ ବାହାରି ପଡ଼ିଥିଲୁ ମଲ୍ ଯିବା ବାଟରେ ବିଏମ୍ସିରେ ଦେଖିଲୁ ବିନା ପିଆଜ ରସୁଣରେ ଜଳଖିଆ ମିଳୁଥିବ। ସେଇଠି ଯାଇ ପହଞ୍ଚୁ ପ୍ରଥମେ ଦିଦିଙ୍କୁ କହିଲୁ ଯାଅ ଦହିବରା ତା ସହିତ ଉପମା ଆଉ ମଟର ଆଳୁ ତରକାରୀ ଖାଇଦେଲୁ। ସତରେ ବହୁତ ହି ଟେଷ୍ଟି ଥିଲା। ପେଟେ ଖାଇଦେଲା ପରେ ଭାବିଲୁ ରୁମ୍କୁ ଯାଇ ଶୋଇପଡ଼ିବୁ। ନା ବୁଲିବା ପାଇଁ ଆସିଛୁ ଶୋଇବୁ କେମିତି, ତ ଓଲା କରିକି ଆମେ ବାହାରି ପଡ଼ିଲୁ 3 ଜଣ ମଲ୍। ସେଇଠି ପ୍ରଥମେ ପହଞ୍ଚୁ ସେମାନେ ତାଙ୍କର ଫଟୋ ଆଉ ଭିଡ଼ିଓ କ୍ଲିକ୍ କରିଦେଲେ। ମୋତେ ତ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି ଆଉ। ତାପରେ କ'ଣ ମୁଁ ମୋର ଏଇଠି ଭିଡ଼ିଓ ବନେଇଥିଲି। ଏଇଠି ଏମ୍ପ୍ଲୟି ଡେ ସେଲିବ୍ରେଟ୍ ହେଉଥିଲା, ତ ସେମାନେ ତାଙ୍କର ସବୁ ସେଲିବ୍ରେସନ୍ କରିଥିଲେ। ଦିଦିଙ୍କ ସହିତ ବହୁତ ଫଟୋଜ୍ ଆଉ ଭିଡ଼ିଓ ନେଲା ପରେ ଟ୍ରେନ୍ ଗଲୁ। ଟ୍ରେନ୍ରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଏଇଠି ଗୋଟେ ଛୋଟିଆ ମଲ୍ ପଶିଗଲୁ, ମାନେ ଏଠି ଖ୍ରୀଷ୍ଟମାସ୍ ପାଇଁ ବଢ଼ିଆ ସେ ସବୁ ଡେକୋରେଟ୍ ହେଇଛି। ଦିଦିଙ୍କର ବହୁତ ସାରା ଫଟୋଜ୍ କ୍ଲିକ୍ କଲୁ। ତାପରେ ଗେମିଂ ଜୋନ୍ରେ ଯାଇ ମୁଁ ବହୁତ ସାରା ଗେମ୍ ଖେଳିଲି। ନେକ୍ସଟ ପାର୍ଟରେ କ'ଣ ହେଲା ଦେଖିବାକୁ ଭୁଲିବେନି। ରହିଲି, ନମସ୍କାର।